आज सकाଳେ ମୁଁ ଯେତେବେଳେ କଲେଜକୁ ଆସିଲି କଲେଜରେ କହିଲେ ଯେ ଆଜି କଲେଜ ଛୁଟି। କଲେଜ ପାଖ ପଡ଼ିଆରେ ସାଇନ୍ସ ଏକ୍ଜିବିସନ୍ ଅଛି, ସମସ୍ତେ ଯାଇକି ଦେଖ। ଭାଇ ଆମେ ମଧ୍ୟ ଭାବିଲୁ ଚାଲ ଯାଇକି ଦେଖିବା ସାଇନ୍ସ ଏକ୍ଜିବିସନରେ କେତେ ନୂଆ ଆଇଡ଼ିଆ ଆସିଛି। ଆମେ ଏବେ ଭିତରକୁ ପଶିଗଲୁ। ଏଠି ଷ୍ଟେଜରେ କାର୍ଯ୍ୟକ୍ରମ ଚାଲିଥିଲା ତାଙ୍କର। ଆମେ ଭାଷଣ ନ ଶୁଣିକି ଡାଇରେକ୍ଟ ପ୍ରୋଜେକ୍ଟ ଦେଖିବା ପାଇଁ ଚାଲିଗଲୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମେ ଦେଖୁଛୁ ଯେ ଦିନକୁ ଦିନ ପ୍ଲାଷ୍ଟିକ ବୋତଲ ବ୍ୟବହାର କରି ରାସ୍ତା, ବଜାର ଓ ପାର୍କରେ ଫିଙ୍ଗି ଦେଉଛନ୍ତି। ଏହା ଫଳରେ ମାଟି ଓ ପାଣି ଦୁଇଟା ଦୂଷିତ ହେଉଛି। ଏହି ବୋତଲକୁ ଆଉ ଫିଙ୍ଗିବେ ନାହିଁ। ଏଥିରେ ଥିବା ସ୍କାନର କୋଡକୁ ମେସିନରେ ଦେଖେଇଲେ ତୁମେ ପାଇବ 5 ଟଙ୍କାର ରିୱାର୍ଡ। ଏହିଭଳି ଭାବରେ ଆମେ ପ୍ଲାଷ୍ଟିକକୁ ହଟେଇ ପରିବେଶକୁ ସୁରକ୍ଷିତ କରିପାରିବା। ତାପରେ ଆମେ ଆଉ ଗୋଟେ ଆକର୍ଷଣୀୟ ପ୍ରୋଜେକ୍ଟ ପାଖକୁ ଗଲୁ। ଏହି ପ୍ରୋଜେକ୍ଟକୁ ନାଗାଲାଣ୍ଡରୁ ଆସିଥିବା ଗୋଟେ ସାର୍ ଆଣିଥିଲେ। ସେ ଆମକୁ ଦେଖେଇଲେ କିପରି ମଣିଷ ନିଜ ଶରୀରକୁ ଭଲ ରଖିପାରେ ଏବଂ ତାହା ପାଇଁ ବିଭିନ୍ନ ପ୍ରକାରର ଗଛ ଚେର ଓ ପତ୍ର ଦେଖେଇଲେ। ସେ କହିଲେ ପ୍ରକୃତି ହେଉଛି ସବୁଠାରୁ ବଡ଼ ଔଷଧାଳୟ। ଯଦି ଆମେ ଗଛ ପାଲାକୁ ଭଲ ଭାବରେ ଜାଣିପାରୁ ତାହେଲେ ଆମ ନିଜ ଶରୀରକୁ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧ ରଖିପାରିବା। ସତରେ ସାଇନ୍ସ ଏକ୍ଜିବିସନରେ ଆମେ କେବଳ ମେସିନ ନୁହେଁ, ପ୍ରକୃତିର ଗୁପ୍ତ ବିଜ୍ଞାନକୁ ମଧ୍ୟ ଜାଣିଲୁ। मेडिसिनल प्लांट है ये नगा चॉप्स है। ये वाला डायबिटिक पेशेंट करने के लिए बहुत अच्छा है। ये वाला डायबिटिक मालूम है, डायबिटिक पेशेंट, शुगर पेशेंट मालूम है, ये वाला बहुत अच्छा है। ये स्टिमुलस हनी है और वाइल्ड हनी भी था क्योंकि खत्म हो गया और स्टॉक हो गया। ये काशी बीमार बहुत अच्छा है ये वाला और इम्यून सिस्टम बहुत स्ट्रॉन्ग रहता है। ये वाला टेस्ट करेगा। ये नागालैंड से ही होता है, नागालैंड का स्टिमुलस हनी मारो ट्राई करो। सागर का नमक नहीं है, ये माउंटेन रिवर का नमक है। ये वाला थोड़ा अलग है। ये वाला गर्म पानी में थोड़ा सा मिक्स कर दे, चाय है ये। पत्र रखाई पत्र नुहे पत्र चिन्ह ना ये बहुत पुराना गच गोटे हजार हजार लक्ष वर्ष तले पत्र थी आजिकल दुनिया ना पत्र ये पत्र गोटे ये पत्र रखाई।